जय जगन्नाथ महामहिम राज्यपाल सम्माननीय राज्यपाल जने महान विद्वान एवं प्रचंड ज्ञान रंग अधिकारी बाणी विहार सभारे जगन्नाथ मंदिर उपरे से गोटे कथा कही जगन्नाथ शब्द को जदि जगन्नाथंकर नाम को जदि व्युत्पत्ति करा जाए ते सेवे जगतर नाथ एथिरे कौनसी द्विमत नाही किंतु महाप्रभु शंकराचार्य सहित यूरोपियन माने साक्षात करिबा गजपति महाराजा सहित यूरोपियन माने साक्षात करिबा सेवायत मानंग सहित साक्षात करिबा एवं मंदार मंदिर भीतर को जाई चका आखिरे आखि मिसेइबा ये हुछि गोटे स्वतंत्र प्रसंग जगन्नाथंकर रीति नीति तांकर नियम मंदिर परंपरा याकू एवं शास्त्रीय मत को नहीं तापर सामाजिक मत को नहीं गोटे मत हला रीति नीति नियम जगन्नाथंकर मंदिर परंपरा आउ गोटे हला सेवक मानंकर जो रही नीति नियम सी तापरे जनसाधारणंकर भावाबेग तापरे शास्त्र ए विभिन्न कथा रही जगन्नाथंकर टेम्पुल सहित जड़ित तेणु परंपरा को नष्ट करदाई केवेहले ओडिया जाति चाहिमो नाही काहिंकि ये होचंती परंपरार ठाकुर तांकर देखंतु जदि यूरोपियन माने जदि चाहूचंती दर्शन करिबा पाई महामहिम राज्यपाल सम्माननीय राज्यपाल जहाँ कहचंती गणेशी लाल सी तो बहुत ज्ञानी लोक से जहाँ कहचंती तार गोटे दिग अच्छी किंतु यही दिग को बहु शह वर्ष पूर्वरु अनेक थर आलोचना सरी अनेक विद्वान आर पारिकी चली गले समस्ते यही खंडन करचंती यार अर्थ कौन ना महाप्रभुंकर मंदिर को गले ତାଙ୍କ ଗୋଟେ ଶୌଚାଚାର ଅଛି ଗୋଟେ କୌଳାଚାର ଅଛି ଗୋଟେ ଉପଚାର ଅଛି ଗୋଟେ ଲୌକିକାଚାର ଅଛି ଲୌକିକାଚାର ଏବଂ ଶୌଚାଚାର ଏଇ ଦୁଇଟି ଆଚାରରେ ଯେଉଁମାନେ ବିଦେଶୀ ଏବଂ ବିଦେଶିନୀ ସେମାନେ ଯାଉନାହାନ୍ତି କ'ଣ ନା ବିଦେଶୀ ଏବଂ ବିଦେଶିନୀ ମାନେ ୟୁରୋପିଆନ ମାନେ ଶୀତ ପ୍ରଧାନ ଦେଶର ଲୋକ ହେତୁ ସେମାନେ ଚାରି ପାଞ୍ଚ ଦିନରେ ଥରେ ଗାଧୁଆନ୍ତି ସପ୍ତାହରେ ଗାଧେଇବେ ପନ୍ଦର ଦିନରେ ଗାଧେଇବେ ତାଙ୍କର ସ୍ନାନ ଶୌଚରେ ସେଭଳି କୌଣସି ପବିତ୍ରତା ନଥାଏ ଦ୍ୱିତୀୟ କଥା ହେଲା ସେମାନେ ଯଦି ଯାଉଛନ୍ତି ବହିର୍ଭୂମି ଲାଟ୍ରିନ୍ ଯିବେ ତେବେ ସେମାନେ ଅଏଲ୍ ପେପରରେ ସେମାନେ ଶୌଚ ହେବେ ତାଙ୍କର ପାଣିରେ ଶୌଚ ହେବାର ବ୍ୟବସ୍ଥା ମଧ୍ୟ ନାହିଁ ଦ୍ୱିତୀୟରେ ତୃତୀୟରେ ସେମାନେ ଆମେ ଯାହାକୁ ମା' ବୋଲି ପୂଜା କରୁଛୁ ଯେଉଁ ଗାଈକି ସେମାନେ ମଧ୍ୟ ସେ ଗୋମାଂସ ଭୋଜନ କରନ୍ତି ତେଣୁ ଏସବୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହିଛି ମହାପ୍ରଭୁଙ୍କର ମନ୍ଦିରରେ ପ୍ରବେଶ କରିବା ପାଇଁ ହଁ ଯଦି କୌଣସି ବ୍ୟକ୍ତି ବାହାର ବିଦେଶୀ ଏବଂ ବିଦେଶିନୀମାନେ ଯଦି ଚାହୁଁଛନ୍ତି ସେମାନେ ପ୍ରଥମେ ହିନ୍ଦୁ ଧର୍ମରେ ଦୀକ୍ଷିତ ହୁଅନ୍ତୁ ଆମ ସନାତନ ଧର୍ମରେ ଦୀକ୍ଷିତ ହୁଅନ୍ତୁ ଆମର ପୋଷାକ ପରିଚ୍ଛଦ ପିନ୍ଧନ୍ତୁ ମନ୍ଦିରକୁ ଯାଆନ୍ତୁ ସେଥିରେ କୌଣସି ଅସୁବିଧା ନାହିଁ ସେ ପ୍ରଥମେ ଆଗ ହିନ୍ଦୁ ଧର୍ମକୁ ଆସନ୍ତୁ ତାଙ୍କ ଧର୍ମକୁ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରି ହିନ୍ଦୁ ଧର୍ମରେ ଦୀକ୍ଷିତ ହୁଅନ୍ତୁ ହିନ୍ଦୁ ଧର୍ମରେ ଦୀକ୍ଷିତ ହେଲେ ସେମାନେ ହିନ୍ଦୁ ହେଲେ ହିନ୍ଦୁ ହୋଇସାରିଲା ପରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ବହୁତ ଜ୍ଞାନୀ ଏବଂ ବିଦ୍ୱାନମାନେ ପୂର୍ବରୁ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ସେମାନେ ସେମାନେ ବର୍ଷକୁ ପାଞ୍ଚ ଥର ଦେଖିବାର ବ୍ୟବସ୍ଥା କରିଛନ୍ତି ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଦିଅ ନାହାନ୍ତି ଯିଏକି ଭକ୍ତମାନଙ୍କୁ ସାରା ବିଶ୍ୱର ଜନତାଙ୍କୁ ଜଗନ୍ନାଥ ନାମ ସାର୍ଥକ କରିବା ପାଇଁ ବଡ଼ଦାଣ୍ଡକୁ ରତ୍ନ ସିଂହାସନ ଛାଡ଼ି ବାଇଶ ପାହାଚରେ ଓହ୍ଲେଇ ଆସନ୍ତି ରଥ ଉପରକୁ ଦେଖନ୍ତୁ ସ୍ନାନ ପୂର୍ଣ୍ଣିମା ହେଉଛି ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁ ମଞ୍ଚ ସ୍ନାନ ହେଉଛନ୍ତି ସେତେବେଳେ ବଡ଼ଦାଣ୍ଡରେ ଅଗଣିତ ୟୁରୋପିଆନ ମାନେ ବାହାର ଦେଶର ଲୋକମାନେ ବିଧ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏ ହେଲା ଗୋଟିଏ ଦର୍ଶନ ଦ୍ୱିତୀୟ ଦର୍ଶନ ହେଲା ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଉଛନ୍ତି ନବାଦିନାଥଙ୍କ ଯାତ୍ରାରେ ଯାଉଛନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ସେତେବେଳେ ମଧ୍ୟ ରଥରେ ସମସ୍ତେ ରଥ ଟାଣିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦୁଇ ଯେତେବେଳେ ବାହୁଡ଼ିବେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ସେତେବେଳେ ମଧ୍ୟ ସାରା ଜଗତବାସୀ କି ଖ୍ରୀଷ୍ଟିଆନ କି ହିନ୍ଦୁ କି ମୁସଲମାନ
ଯାହାକି ଜରଦୃଷ୍ଟିଆରୁ ସମସ୍ତେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିବେ। ତାପରେ ମହାପ୍ରଭୁ ଯେତେବେଳେ ସୁନା ଖଳାରେ ରଥ ରହୁଛି, ଏ ରଥ ଖଳାରେ ଯେତେବେଳେ ରଥ ରହୁଛି ସେତେବେଳେ ମହାପ୍ରଭୁ ସୁନାବେଶ ହେଉଛନ୍ତି। ସୁନାବେଶକୁ ମଧ୍ୟ ସମସ୍ତ ଜଗତବାସୀ ଦେଖିପାରିବେ। ବାହାରେ ଯେହେତୁ ମହାପ୍ରଭୁ ରଥରେ ରହୁଛନ୍ତି, ୟୁରୋପିଆନ ମାନେ ବିଦେଶୀ ଏବଂ ବିଦେଶୀ ସମସ୍ତେ ଦେଖିପାରିବେ। ତାପରେ ହେଉଛି ଅଧରପଣା। ଅଧରପଣାରେ ମଧ୍ୟ ମହାପ୍ରଭୁ ରହୁଛନ୍ତି, ବଡ଼ଦାଣ୍ଡ ଉପରେ ରହୁଛନ୍ତି, ସେତେବେଳେ ଦେଖିପାରିବେ। ତେବେ ଏତେ ସୁଯୋଗ। ତାପରେ ଆଉ ଗୋଟିଏ ବଡ଼ କଥା, ମହାପ୍ରଭୁ ରହୁଛନ୍ତି ଯେ ଗୁମୁଟ ଭିତରେ ଯେଉଁ ଅଛନ୍ତି ପତିତ ବାବନ, ପତିତ ବାବନ ଅଛନ୍ତି, ପତିତ ବାବନଙ୍କୁ ଦେଖିବାରେ ମହାପ୍ରଭୁଙ୍କ ଦର୍ଶନ ଯାହା, ପତିତ ବାବନଙ୍କର ଦର୍ଶନ ତାହା। ତେବେ ଏଭଳି ଅନେକ କଥା ଥାଉ ଥାଉ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ବିଦେଶୀ ବା ବିଦେଶିନୀମାନଙ୍କୁ ପ୍ରବେଶ କରାଇବା କଥା କେତେ ଦୂର ଯେ ଯୁକ୍ତିଦୁଗୁତ, ଏହା ବିଚାର ସାପେକ୍ଷ ଏବଂ ବିଚାର ବିମର୍ଶର ସାପେକ୍ଷ। ତାପରେ ଆଉ ଗୋଟିଏ କଥା, ସପୋଜ ଧରାଯାଉ ମକା ଏବଂ ମଦିନା ମୁସଲିମମାନଙ୍କର ହେଉଛି ମହାନ ଧର୍ମପୀଠ ସ୍ଥଳୀ, ଯଦି ବାହାର ଦେଶର କୌଣସି ବ୍ୟକ୍ତି ହିନ୍ଦୁ ବା ଶିଖ ବା କୌଣସି ଲୋକ ଯଦି ଯାଆନ୍ତି, ତେବେ ନିୟମ ନାହିଁ, ତାଙ୍କ ମକା ମଦିନାକୁ ତୁମେ ଯାଇପାରିବ ନାହିଁ, ଏଭଳି ନିୟମ ଅଛି। ତେଣୁ ବିଶ୍ୱରେ ଯେତେ ଗୁଡ଼ିଏ ଧର୍ମପୀଠ ଅଛି, ଧର୍ମସ୍ଥଳୀ ଅଛି, ପ୍ରତ୍ୟେକ ଧର୍ମାବଲମ୍ବୀମାନଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ତେଣୁ ଆମର ନୀତି ନିୟମ ଭିତରେ ଅଛି ଯେ ଆମ ଦିଅଙ୍କୁ ଆମେ ହିଁ ପ୍ରବେଶ କରିପାରିବୁ, ଅନ୍ୟମାନେ ବିଦେଶୀ ବା ବିଦେଶୀମାନେ ପ୍ରବେଶ କରିପାରିବେ ନାହିଁ। ତେଣୁ ଏହା ବିଚାର ସାପେକ୍ଷ, କିନ୍ତୁ ବହୁ ପୂର୍ବରୁ ବିଚାର ହୋଇକରି ପରମ୍ପରାକୁ ନ ଭାଙ୍ଗିବା ପାଇଁ ଏବଂ ଆମର ରୀତିନୀତି ଶୌଚାଚାରକୁ ଭ୍ରଷ୍ଟ ନ କରିବା ପାଇଁ ଏହାର ସିଦ୍ଧାନ୍ତ ସରିଛି। ଆଉ ୟା ଉପରେ ବିଶେଷ ଆଲୋଚନା କରିବା ଅବିଧେୟ ବିଧେୟ ନୁହେଁ। ଜୟ ଜଗନ୍ନାଥ।